ନାଇଁ ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି, ଆମର ଜୟପୁର ଟାଉନ ଥାନାରେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା, ତାର ତଦନ୍ତ ଜାରି ରହିଥିଲା। ତଦନ୍ତ ସମୟରେ ତାର ପୋଷ୍ଟମର୍ଟମ କରାଯାଇଥିଲା, ଯେଉଁଭଳି ଭାବେ ଯାହା ପ୍ରୋସିଜିଓର ରହିଛି। ଆମର ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇଛି। ସେ ଦୁଇଟି ଯାକ ପୋଷ୍ଟମର୍ଟମ ରିପୋର୍ଟରେ ଡକ୍ଟର ସେଟାକୁ ଓପାଇନ୍ କରିଛନ୍ତି, ଦୁଇଟା ଯାକ ସୁଇସାଇଡାଲ ଥିଲା। ଏଇଟା ସୁଇସାଇଡାଲ ହ୍ୟାଙ୍ଗିଂ ଥିଲା, ବଡିରେ ଅନ୍ୟ କୌଣସି ସେଭଳି ଭାବେ କୌଣସି କ୍ଷତ ଚିହ୍ନ ବା ଅଲଗା ସେଭଳି କୌଣସି ଭାବେ ସନ୍ଦେହଜନକ କିଛି ପରିସ୍ଥିତି ନାହିଁ। ଦୁଇଟି ଯାକ ଯେଉଁ ଅପମୃତ୍ୟୁ ମାମଲା ରୁଜୁ ହୋଇଥିଲା, ଦୁଇଟି ଯାକ ସେ ଭାଇ ଭଉଣୀ ଦୁଇ ଜଣଙ୍କର। ସେ ଦୁଇଟି ଯାକ ଘଟଣା ଯାହା ଜଣାପଡ଼ୁଛି ଡକ୍ଟରଙ୍କ ରିପୋର୍ଟରୁ, ଯେ ଦୁଇଟି ଯାକ ସେମାନେ ନିଜେ ନିଜେ ଆତ୍ମହତ୍ୟା କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ମାମଲାର ତ ତଦନ୍ତ ଜାରି ରହିଛି। ତଥାପି ଯଦି ବା ଦେଖନ୍ତୁ, ଯେଉଁ ଦୁଇଟି କୋମଳମତି ବାଳକ ଜଣେ ହେଲା ବା ତାପରେ ପରବର୍ତ୍ତୀ ସମୟରେ ତାର ଭଉଣୀ ସୁଇସାଇଡ୍ କଲା, ଏହି ସମୟରେ ନିଶ୍ଚୟ ବା ତାଙ୍କ ପିତାମାତା ଅଭିଭାବକର ବି ତାଙ୍କ ପ୍ରତି ଟିକେ ଯତ୍ନବାନ ହେବା ଆବଶ୍ୟକ। କେଉଁ ପରିସ୍ଥିତିରେ ସେ କ'ଣ ଚାପର ବଶବର୍ତ୍ତୀ ହେଲା କି କ'ଣ ହେଲା, ତା ବର୍ତ୍ତମାନ ତଦନ୍ତ ତ ଚାଲିଛି। ଯଦି ଏଥିରେ କିଏ ଦୋଷୀ ଥିବେ ବା ତାଙ୍କୁ ପ୍ରେରିତ କରିଥିବେ ଆତ୍ମହତ୍ୟା କରିବା ପାଇଁ, ତାହେଲେ ସେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ। କିନ୍ତୁ ସେଭଳି ଯେଉଁ ବାହାରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା, ସେଭଳି ଭାବେ କୌଣସି ଆମର ସେଭଳି ଅଭିଯୋଗ ଆମର ହସ୍ତଗତ ହୋଇନାହିଁ, କି ତାଙ୍କ ପିତାମାତା ମଧ୍ୟ ସେଭଳି ଆମ ପାଖରେ କୌଣସି ଅଭିଯୋଗ କରିନାହାନ୍ତି। ତଥାପି ବର୍ତ୍ତମାନ ଆମର ତଦନ୍ତ ଜାରି ରହିଛି। ତଦନ୍ତରେ ଯଦି ସେଭଳି କୌଣସି ଘଟଣା ଆମର ସାମ୍ନାକୁ ଆସିବ, ତାହେଲେ ଯିଏ ବି କେହି ଦୋଷୀ ହେଇଥାଉ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ରୂପେ ଏଭଳି ଘଟଣା ଯେଉଁଭଳି ଆପଣ କହିଲେ, ଯେ ବାପା ମାଆଙ୍କର ଗାଳି ଗୁଲଜର ପିଲାମାନେ ବେଳେବେଳେ ଶିକାର ହେଉଛନ୍ତି ବା ବିଭିନ୍ନ କାରଣ ଗେମ୍ ଖେଳିବାକୁ ନେଇକି ବିଭିନ୍ନ କାରଣ ପାଇଁ, ସେଥିପାଇଁ ଆମେ ପିତାମାତାମାନେ ବା ଅଭିଭାବକମାନେ ଯତ୍ନବାନ ହେବା ଆବଶ୍ୟକ। ପିଲାମାନଙ୍କୁ ବୁଝାସୁଝା କରିବା, ତାଙ୍କର ଯତ୍ନ ନେବାଟା ହିଁ ପିତାମାତା ହେଲେ ଏଇଭଳି ଘଟଣାର ପୁନରାବୃତ୍ତି ଘଟିବ ନାହିଁ।